ଯୁବକବି ସମ୍ମିଳନୀ। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲ୍ପମେଣ୍ଟ ଓ ସାହିତ୍ୟ ଏକାଡେମୀ, ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଯୁବକବି ସମ୍ମିଳନୀ ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ମୋ ଦେଶ, ମୋ ଭାଷା, ମୋ ମାଟି, ମହାପୁରୁଷ ଓ ମହାତ୍ମାଙ୍କ ସମ୍ବନ୍ଧୀୟ କବିତା ପାଠ କରାଯିବା ସହ କବିମାନଙ୍କୁ ମାନପତ୍ର ଉପହାର ଦେଇ ସମ୍ମାନିତ କରାଯାଇଛି। ଏ ପର୍ଯ୍ୟାୟରେ ସଂଯୋଜନା କରିଛନ୍ତି ସବିତା ଶତପଥୀ, ଗୀତାଞ୍ଜଳି ମହାନ୍ତି ଓ ଲୀନା ମିଶ୍ର। ମଞ୍ଚ ପରିଚାଳନା କରିଛନ୍ତି ସନ୍ଧ୍ୟା ପୃଷ୍ଟି। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଶ୍ରୀମତୀ କାନନବାଳା ପଟ୍ଟନାୟକ, ସମ୍ମାନିତ ଅତିଥି ଗୀତିକାର ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମହାପ୍ରସାଦ କର ଉପସ୍ଥିତ ରହି ବିଶ୍ୱରେ ଶାନ୍ତି, ପ୍ରେମ, ଅହିଂସା ଓ ସଦ୍ଭାବନାର ସୃଷ୍ଟି କେବଳ କବିମାନଙ୍କ ଦ୍ୱାରା ହୋଇପାରିବ ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ଅଞ୍ଜଳି ତ୍ରିପାଠୀ, ସମ୍ପାଦିକା ନିବେଦିତା ଭଞ୍ଜ, ଚମକ ଚାନ୍ଦିନୀ ଦାସ, ସଞ୍ଜୁଲତା ମହାନ୍ତି, ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମୁଁ ହେଲ୍ପମେଣ୍ଟ ଅର୍ଗାନାଇଜେସନର ପ୍ରତିଷ୍ଠାତା ଓ ସମ୍ପାଦିକା ନିବେଦିତା ଭଞ୍ଜ। ଆମେ ଏଇଟା ଆମର ରାଜ୍ୟସ୍ତରୀୟ କବି ସମ୍ମିଳନୀ, ଯେଉଁଟାକି ଆମେ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଆମର ଗୋଟେ ମାସ ଧରି ଚାଲିଥାଏ। ତା ଭିତରୁ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତା ଭିତରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବୃକ୍ଷରୋପଣଠୁ ନେଇକି ନିଶା ନିବାରଣ ଉପରେ ଗାନ୍ଧିଜୀଙ୍କର ପ୍ରତିଟି ଇଏକୁ ନେଇକି ଆମେ ଜନତାଙ୍କ ପାଖରେ ପହଞ୍ଚାଇଥାଉ। ଏଠି ଯୁବକବିମାନଙ୍କର କବିତା ଆସର କରିବାର ଅର୍ଥ ହେଲା, ସେମାନେ ହେଉଛନ୍ତି ପରବର୍ତ୍ତୀ ପିଢ଼ି, ଯେମିତିକି ଆମ ଓଡ଼ିଆ ଭାଷାଟା ତାଙ୍କୁ ନେଇକି ବଞ୍ଚି ରହିବ ଆଉ ସେଇମାନେ ହିଁ ଆମ ଦେଶକୁ ଗୋଟେ ସୁନାଗରିକ ଭାବରେ ଗୋଟେ ପରିଚୟ ସୃଷ୍ଟି କରିବେ ଏବଂ ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ଦେଶ ଗଢ଼ିବାର ବାର୍ତ୍ତା ହଉ, ଏଇସବୁ ଯେମିତିକି ଆମର ମହାତ୍ମା ଗାନ୍ଧୀଙ୍କର ଅହିଂସା ଉପରେ ହଉ, ଏଇସବୁ କେବଳ ଗୋଟେ କବି ହିଁ ତା'ର ଲେଖନୀ ମୁନରେ ପରିପୁଷ୍ଟ କରିପାରିଥାଏ। ତ ସେଇ ଦୃଷ୍ଟିକୋଣରେ ଆମେ ଆଜି କବିମାନଙ୍କୁ, ରାଜ୍ୟର ବିଭିନ୍ନ ସ୍ଥାନରୁ କବିମାନଙ୍କୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ କିଛି ଉପହାର ଆଉ ମାନପତ୍ର ସହିତ ମଧ୍ୟ ତାଙ୍କୁ ଆମେ ଏଠାରେ ସମ୍ମାନିତ କରୁଛୁ। କେତେ ଜଣ? କଣ ରହିଛି ମୂଳ ଲକ୍ଷ୍ୟ? ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ଯୁବକ ବି ଯଦି ଆଗକୁ ବଢ଼େ, ତାହେଲେ ଯୁବ ସମାଜ ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ହେବ ଏବଂ ଯୁବ ସମାଜ ଗୋଟେ ଦେଶ ଗଢ଼ିବା ପାଇଁ ନିଜକୁ ସକ୍ଷମ କରିପାରିବ। ଆଜି କେତେ ଜଣ ପାର୍ଟିସିପେଣ୍ଟ କରିଥିଲେ? ଆଜି ପ୍ରାୟ ରାଜ୍ୟରୁ 67, 67 ଜଣ କବି ଉପସ୍ଥିତ ଅଛନ୍ତି ଆମ ତାଙ୍କୁ କ'ଣ ଦିଆଯାଉଛି? ଉପହାର କ'ଣ ତାଙ୍କୁ ଦିଆଯାଉଛି? ଆମେ ମାନପତ୍ର ସହିତ, ଉପଢୌକନ ସହିତ କିଛି ଉପହାର ମଧ୍ୟ ଦେଉଛୁ, ଯାହାକି ସେମାନଙ୍କୁ ଗୋଟେ ଉତ୍ସାହିତ କରିବ ଏବଂ ସେମାନେ ପୁନର୍ବାର ମଧ୍ୟ ତାଙ୍କ ଲେଖନୀକୁ ଚାଲି ରଖିବା ପାଇଁ ଆମର ଅନୁରୋଧ ବି ରହୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।